ଆସନ୍ତୁ ଆଜି ଗୋଟିଏ ଖୁବ୍ ସୁନ୍ଦର ଗପଟିଏ ଶୁଣିବା। ଗୋପାଳ ନାମରେ ଏକ ପିଲା ଥିଲା, ମାତ୍ର ସେ ପାଠ ପଢ଼ାରେ ଦୁର୍ବଳ ଥିଲା। ଗୋପାଳର ବାପା ସବୁବେଳେ ତାକୁ ପାଠ ପଢ଼ିବାକୁ କହୁଥିଲେ, ମାତ୍ର ସେ ଶୁଣୁନଥିଲା। କିଛି ବର୍ଷ ପରେ ତାର ବାପା ମାଙ୍କର ମୃତ୍ୟୁ ଘଟିଲା। ଏହା ମଧ୍ୟରେ ସେ ବାହା ହେଇଯାଇଥିଲା। ଗୋପାଳ ସ୍ତ୍ରୀ ଗୋପାଳକୁ କହିଲା, ଶୁଣିଛି ଆମ ରାଜା ସାହିତ୍ୟ ପ୍ରେମୀ, ସେ କବି ଲେଖକମାନଙ୍କୁ ପୁରସ୍କୃତ କରୁଛନ୍ତି। ତୁମେ ଗୋଟିଏ କବିତା ଲେଖି ତାଙ୍କଠାରୁ ପୁରସ୍କାର ନେଇ ଆଣ। ଏହାପରେ ଗୋପାଳ ପୋଖରୀକୁ ଗାଧୋଇ ଗଲା। ପୋଖରୀ କୂଳରେ ଘୁଷୁରିଟି କାଦୁଅ ନଟପଟ ହୋଇ ଗୋଟିଏ ଗଛରେ ଜୋରରେ ପିଠି ଘଷୁଥାଏ। ଗୋପାଳକୁ ତ କବିତା ଜଣା ନଥିଲା। ଘୁଷୁରିକୁ ଦେଖି ଗୋପାଳ ଲେଖିଲା, ଏତେ ଜୋରରେ ଘଷ ନାହିଁ, ଏହା ତୁମ ଜୀବନକୁ ବିପଦରେ ପକାଇବ। ଗୋପାଳ ଲେଖାଟି ଧରି ରାଜପ୍ରସାଦରେ ପହଞ୍ଚିଲା। ସେତେବେଳେ ସଞ୍ଜ ହେଇ ଆସୁଥାଏ। ରାଜପ୍ରସାଦର ସିପାହୀ ତାଙ୍କୁ ମହଲ ଭିତରକୁ ଛାଡ଼ିଲା ନାହିଁ। ମାତ୍ର ଗୋପାଳ କାକୁତି ମିନତି କରି ଲେଖାଟି ସିପାହୀଙ୍କୁ ଦେଇଥିଲା। ସିପାହୀ ଦୟାକରି ଲେଖାଟିକୁ ରାଜାଙ୍କୁ ଦେଲା। ପରଦିନ ସକାଳେ ରାଜା ଘରର ବାରିକ ରାଜାଙ୍କୁ ଖିଅର କରିବାକୁ ଆସିଲା। ସେ ଖୁବ୍ ଜୋରରେ ପଥରରେ ଛୁରୀ ଘଷୁଥିଲା। ରାଜା ଏହି ସମୟରେ ଗୋପାଳର ଲେଖାଟି ପଢ଼ୁଥିଲେ। ଏତେ ଜୋରରେ ଘଷ ନାହିଁ, ଏହା ତୁମ ଜୀବନକୁ ବିପଦରେ ପକାଇବ। ରାଜାଙ୍କର ଏହି ଉକ୍ତି ଶୁଣି ବାରିକ ଡରିଗଲା। ସେ ପଥରରେ ଛୁରୀ ଘଷିବା ଛାଡ଼ି ରାଜାଙ୍କ ଗୋଡ଼ ଧରି କ୍ଷମା ମାଗିଲା। ରାଜା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କାରଣ ପଚାରିଲେ। ସେ କହିଲା ଯେ ମନ୍ତ୍ରୀ ରାଜାଙ୍କୁ ମାରିବାକୁ ତାକୁ ଲାଞ୍ଚ ଦେଇଥିଲେ। ରାଜା ଏହା ଶୁଣି ମନ୍ତ୍ରୀଙ୍କୁ ଜେଲ୍ ଦଣ୍ଡାଦେଶ ଦେଲେ। ତାଙ୍କର ଜୀବନ ବଞ୍ଚିଗଲା। ରାଜା ଗୋପାଳକୁ ଡକାଇ ଆଣି ରାଜଜ୍ୟୋତିଷ ଭାବରେ ନିଯୁକ୍ତି ଦେଇଦେଲେ। ଗୋପାଳ ରାଜଧାନୀରେ ଆସି ରହିଲା। କିଛି ଦିନ ପରେ ରାଣୀଙ୍କର ମୂଲ୍ୟବାନ ହୀରାହାର ହଜିଗଲା। ରାଜା ମଧ୍ୟ ଏହା ଶୁଣି ବ୍ୟସ୍ତ ହୋଇପଡ଼ିଲେ। ସେ ଗୋପାଳକୁ ଡାକି ହାର ସମ୍ବନ୍ଧରେ ପଚାରିଲେ। ମାତ୍ର ଗୋପାଳ ତ ଜ୍ୟୋତିଷ ନଥିଲା, ତେଣୁ ସେ ମୁଣ୍ଡରେ ବଜ୍ର ପଡ଼ିଗଲା। ସେ ମିଛରେ କହିଲା ଯେ ସେ ଏକୁଟିଆ ରହିଲେ ଭବିଷ୍ୟତ ଗଣନା କରିପାରିବ। ତାପରେ ସେ ଏକୁଟିଆ ଗୋଟିଏ କୋଠରୀରେ ନିଜକୁ ବନ୍ଦ କରିଦେଲା। ସେଠାରେ ଜୋର ଜୋର କରି ଚିତ୍କାର କରିବାକୁ ମଧ୍ୟ ଲାଗିଲା। ଯେହେତୁ ତା ସ୍ତ୍ରୀ ତାକୁ ଏହି ବୁଦ୍ଧି ବତେଇଥିଲା, ତେଣୁ ସେ ତା ସ୍ତ୍ରୀକୁ ଗାଳି ଦେଉଥାଏ। ଗୋପାଳ କହିଲା, ରେ ମୂର୍ଖା ନାରୀ, ତୋର ବୁଦ୍ଧି ଯୋଗୁଁ ଆଜି ତୋର ସ୍ୱାମୀର ଏ ଦୁର୍ଦ୍ଦଶା ହେଇଛି। କିଛି ଦିନ ପରେ ତୋର ସ୍ୱାମୀ ଫାଶୀ ପାଇବ। ତୋର ସ୍ୱାମୀ ସିନା ଥରେ ବଞ୍ଚିଗଲା, ମାତ୍ର ଏଥର ସେ ଆଉ ବଞ୍ଚିପାରିବ ନାହିଁ। କବାଟର ସେପାଖରେ ଥାଇ ଜଣେ ଦାସୀ ଏକଥା ଶୁଣିଲା। ପ୍ରକୃତରେ ସେ ହାରଟି ଚୋରି କରିଥିଲା। ତାହା ପୂର୍ବରୁ ମଧ୍ୟ ସେ ରାଣୀଙ୍କର ଏକ କାନଫୁଲ ଚୋରି କରିଥିଲା। ସେ କାନଫୁଲ ନେଇ ଘରେ ରଖିଥିଲା। ଏଥର ହାରଟି ମଧ୍ୟ ଚୋରି କରି ନେଇ ଘରେ ରଖିଥିଲା। ଗୋପାଳର ଚିତ୍କାର ଶୁଣି ସେ କବାଟ ବାଡ଼େଇଲା। ଗୋପାଳ କବାଟ ଖୋଲିବା କ୍ଷଣି ତା ଗୋଡ଼ ତଳେ ପଡ଼ିଗଲା। ତାପରେ ସେ ଗୋପାଳକୁ ସବୁ ସତ କଥା କହିଦେଲା ଏବଂ ତାକୁ ସାଙ୍ଗରେ ନେଇ ନିଜ ଘରୁ ହାର ଏବଂ କାନଫୁଲ ଆଣିଦେଲା। ଗୋପାଳ ହାର ଏବଂ କାନଫୁଲ ନେଇ ରାଜାଙ୍କ ପାଖକୁ ଗଲା। ରାଜା ଖୁସି ହୋଇ ଗୋପାଳର ଭୂୟସୀ ପ୍ରଶଂସା କଲେ। କିଛି ମାସ ବିତିଗଲା। ପଡ଼ୋଶୀ ରାଜ୍ୟର ରାଜା ଗୋପାଳକୁ ପରୀକ୍ଷା କରିବାକୁ ଚାହିଁଲେ। ସେ ଜଣେ ପତ୍ରବାହକ ହାତରେ ଏକ ଚିଠି ପଠାଇଲେ। ଚିଠିରେ ଲେଖା ଥିଲା, ଶୁଣିଛି ଆପଣଙ୍କର ନୂଆ ଜ୍ୟୋତିଷ ଭବିଷ୍ୟତବାଣୀ କହିପାରୁଛନ୍ତି। ତେଣୁ ଏ ବାକ୍ସ ଭିତରେ ଯାହା ରହିଛି ତାକୁ ଗୋପାଳ କହିପାରିବ କି? ପତ୍ରବାହକ କାଠ ବାକ୍ସକୁ ଆଣି ରାଜ ଦରବାରରେ ରଖିଲା। ରାଜା ଏବଂ ସମସ୍ତ ରାଜପରିଷଦ ଏହା ଦେଖିଲେ। ଗୋପାଳକୁ ତ କିଛି ଜ୍ୟୋତିଷଶାସ୍ତ୍ର ଜଣା ନଥିଲା। ତାର ବାପା ପିଲାବେଳେ ତାକୁ ବେଙ୍ଗ ବୋଲି ଗାଳି ଦେଉଥିଲା। ଗୋପାଳ ବଡ଼ ପାଟିରେ କହିଲା, ରେ ବେଙ୍ଗ, ତୋ ଜୀବନ ଆଜି ସଙ୍କଟରେ ପଡ଼ିଯାଇଛି। ସମସ୍ତେ ଭାବିଲେ ବାକ୍ସ ଭିତରେ ଗୋଟିଏ ବେଙ୍ଗ ଅଛି। ସତକୁ ସତ କାଠ ବାକ୍ସ ଖୋଲା ହେଲା ବେଳେ ତା ଭିତରେ ଏକ ବେଙ୍ଗ ଥିବାର ଦେଖିଲେ। ବାକ୍ସ ଭିତରୁ ବେଙ୍ଗଟି ଡେଇଁ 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 ଚାଲିଗଲା। ସମସ୍ତେ ଗୋପାଳର ଉତ୍ତରରେ ଆନନ୍ଦିତ ହେଲେ। ମାତ୍ର ଗୋପାଳ ଡରି ଡରି କହିଲା, ମହାରାଜ, ମୁଁ କେବଳ 3 ଥର ଭବିଷ୍ୟତ କହିପାରିବି। ମୋର ସମସ୍ତ ଶକ୍ତି ସମାପ୍ତ ହୋଇଯାଇଛି। ତେଣୁ ମୋତେ ଗ୍ରାମକୁ ଯିବାକୁ ଅନୁମତି ଦିଅନ୍ତୁ।
ରାଜା ଗୋପାଳକୁ ବହୁତ ଧନ ସମ୍ପତ୍ତି ଦେଇ ସସମ୍ମାନେ ଗ୍ରାମକୁ ବିଦା କଲେ। ଗୋପାଳ ଏବଂ ତା ସ୍ତ୍ରୀ ଶେଷରେ ଜୀବନ ଆରାମରେ କଟେଇଲେ।